ଥରେ କୁନ୍ତଳ ନାମକ ରାଜଧାନୀ ରେ ମହେଶ ନାମକ ଗୋଟିଏ ମାହୁନ୍ତ ରହୁଥିଲା। ସେ ବଣୁଆ ଦନ୍ତା ହାତୀମାନଙ୍କୁ ଜଙ୍ଗଲରୁ ଧରି ଆଣି ପ୍ରଶିକ୍ଷଣ ଦିଏ। ପରେ ସେ ହାତୀମାନଙ୍କୁ ରାଜାଙ୍କ ଦୁର୍ଗକୁ ପଠାଇ ଦିଏ। ସେ ଏଥିପାଇଁ ବହୁତ ପରିଶ୍ରମ କରେ, କିନ୍ତୁ ବହୁତ କମ୍ ପାରିଶ୍ରମିକ ପାଏ। ଏପରିକି ନିଜ ସ୍ତ୍ରୀକୁ ମଧ୍ୟ ସେ ସୁଖରେ ରଖିପାରୁନଥିଲା। ଦିନେ ଜଣେ ସନ୍ଥ ପୁରୁଷ ଯାତ୍ରାରେ ଯାଉଥିବା ସମୟରେ ତା ଘରେ ଆସି ପହଞ୍ଚିଲେ। ମହେଶ ଏବଂ ତା ସ୍ତ୍ରୀ ନିଜ ସମ୍ବଳ ଅନୁଯାୟୀ ସନ୍ଥଙ୍କର ସେବା କରିଲେ। ସନ୍ଥ ମହେଶ ଏବଂ ତା ସ୍ତ୍ରୀର ସେବାରେ ବହୁତ ପ୍ରସନ୍ନ ହେଇଗଲେ ଏବଂ ତାଙ୍କୁ କିଛି ବରଦାନ ଦେବାକୁ ମନେ ମନେ ଭାବିଲେ। ତୁମେ ଦୁହେଁ ଭାରି ଦୟାଳୁ ଅଟ। ବହୁତ ବଡ଼ ଲୋକ ଶୀଘ୍ର ହେଇଯିବୁ ତୁ, ଯାହାକି ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିବୁ। ସେଥିପାଇଁ ମୁଁ ତୋ ପାଇଁ ପ୍ରାର୍ଥନା କରୁଛି, ମନ୍ତ୍ର ମଧ୍ୟ ପଢ଼ୁଛି। ଭଗବାନ ତୁମ ଦୁହିଁଙ୍କର ମଙ୍ଗଳ କରନ୍ତୁ। ଏଭଳି ଆଶୀର୍ବାଦ ଦେଇ ସନ୍ଥ ସେଠାରୁ ଚାଲିଗଲେ। ପରେ ମହେଶ ଗୋଟିଏ ଗଛ ମୂଳେ ବସି ସନ୍ଥ କହିଥିବା କଥା ଭାବୁଥିଲା। ଏହି ସମୟରେ ଦୁଇଟି ଗଞ୍ଜା କୁକୁଡ଼ାଙ୍କ ମଧ୍ୟରେ ଝଗଡ଼ା ଚାଲିଥିଲା। ସେହି ମଧ୍ୟରୁ ଗୋଟିଏ କୁକୁଡ଼ା ରାଗି ଯାଇ ଅନ୍ୟ କୁକୁଡ଼ାଟିକୁ କହୁଥିଲା, ତୁ ମୋ କଥା ଜାଣିନାହୁଁ। ଯଦି ମୋ ମାଂସ କିଏ ଖାଇବ, ସେ ତୁରନ୍ତ ଏହି ରାଜ୍ୟର ରାଜା ବନିଯିବ। ବୁଝିପାରିଲୁ? ଦୁଇ କୁକୁଡ଼ାଙ୍କ ଝଗଡ଼ା ବନ୍ଦ ହୋଇଯିବା ପରେ ମହେଶ ସେହି କୁକୁଡ଼ାଟିକୁ ଧରି ଘରକୁ ଗଲା। ସେ ତା ସ୍ତ୍ରୀକୁ ଡାକି କୁକୁଡ଼ାଟିକୁ ଦେଲା। ହଠାତ୍ ଏପରି କୁକୁଡ଼ାଟିକୁ ଦେଖି ତା ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲା। ଏହାପରେ ମହେଶ ତା ସ୍ତ୍ରୀକୁ କହିଲା, ବୁଝିଲୁ, ଆଜିଠୁ ତୁ ଏ ଦେଶର ରାଣୀ ବନିଗଲୁ। ତୁମେ କ'ଣ ଦିନରେ ସ୍ୱପ୍ନ ଦେଖୁଛ ନା କ'ଣ? ତୁମେ ରାଜା ଆଉ ମୁଁ ରାଣୀ ହେଇଯିବି? ଏହା କ'ଣ ଏ ଜୀବନରେ ସମ୍ଭବ? ଏମିତି କୋଉଠି ହେଲାଣି? ଏହା ଶୁଣି ମହେଶ ଜୋରେ ଜୋରେ ହସି ତା ସ୍ତ୍ରୀକୁ କହିଲା, ଠିକ ଅଛି, ଦେଖ ଏବେ କ'ଣ ହେଉଛି। ସନ୍ଥ ପୁରୁଷ ଜଣକ ବି ଆମକୁ କହିଥିଲେ ଆମର ଭଲ ଦିନ ଆସୁଛି। ତାପରେ ମହେଶର ସ୍ତ୍ରୀ କୁକୁଡ଼ା ମାଂସ ତରକାରୀ କରି ମହେଶକୁ ଦେଲା ଏବଂ ସେ ସେହି ମାଂସ ତରକାରୀ ଖାଇ ଆରାମରେ ଶୋଇଗଲା। ତା ପରଦିନ ମହେଶକୁ ଖବର ମିଳିଲା ଯେ ପଡ଼ୋଶୀ ଶତ୍ରୁ ରାଜ୍ୟର ସେନା ରାଜଧାନୀ ଉପରେ ଆକ୍ରମଣ କରିବାକୁ ଆସୁଛନ୍ତି। ତେଣୁ ହାତୀ ଦଳକୁ ପ୍ରସ୍ତୁତ କରିବାକୁ ହେବ। ମହେଶ ତରବରରେ ରାଜଧାନୀକୁ ଗଲା। ରାଜଧାନୀରେ ପହଞ୍ଚି ସେ ହାତୀମାନଙ୍କୁ ପ୍ରଶିକ୍ଷଣ ଦେବା ଆରମ୍ଭ କରିଦେଲା। ସେ ହାତୀମାନଙ୍କୁ ପ୍ରଶିକ୍ଷଣ ଦେଉଥିବା ସମୟରେ ରାଜା ତାକୁ ଦେଖିଲେ ଏବଂ ଗୋଟିଏ ଉପାୟ ପାଞ୍ଚିଲେ। ସେ ତୁରନ୍ତ ମହେଶକୁ ଡାକିଲେ ଏବଂ ତାକୁ ନିଜର ବସ୍ତ୍ର ପିନ୍ଧିବା ପାଇଁ କହିଲେ। ମହେଶ ରାଜାଙ୍କର ବସ୍ତ୍ର ପିନ୍ଧି ଯୁଦ୍ଧଭୂମିକୁ ଗଲା। ରାଜା ମାହୁନ୍ତ ବେଶରେ ଥାଇ ଭାବିଲେ ଯେ ମାହୁନ୍ତ ବେଶ ଥିବା ଯୋଗୁଁ ତାଙ୍କୁ କେହି ବି ଚିହ୍ନି ପାରିବେ ନାହିଁ କି ଧରିପାରିବେ ନାହିଁ। ଶତ୍ରୁସେନା କୁନ୍ତଳ ରାଜ୍ୟର ରାଜାଙ୍କୁ ଜୀବିତ ଧରିବା ପାଇଁ ଚାହୁଁଥିଲେ। ତେଣୁ ସେମାନେ ପ୍ରଥମେ ମାହୁନ୍ତ ବେଶରେ ଥିବା ରାଜା ଉପରଙ୍କୁ ସର ମାରିଲେ। ସେଥିରେ ରାଜାଙ୍କର ମୃତ୍ୟୁ ହେଇଗଲା। ରାଜା ବେଶରେ ଥିବା ମହେଶ ହାତୀ ପିଠି ଉପରେ ବସି ରାଜାଙ୍କ ପରିଧାନରେ ଶତ୍ରୁଙ୍କ କୌଶଳ ବୁଝିପାରିଥିଲା। କିନ୍ତୁ ସେ ମୋଟେ ନ ଡରି ସାହସର ସହିତ ଯୁଦ୍ଧ କରିବାକୁ ଲାଗିଲା। ତା ଦ୍ୱାରା ସୈନ୍ୟମାନଙ୍କର ମନୋବଳ ମଧ୍ୟ ବଢ଼ିଲା ଏବଂ କୁନ୍ତଳର ସୈନ୍ୟ ଶତ୍ରୁ ସୈନ୍ୟ ଉପରେ ସିଂହ ଭଳି ଆକ୍ରମଣ କରିଲେ। କିଛି ସମୟ ଯୁଦ୍ଧ ଚାଲିଲା ପରେ ବହୁତ ଶତ୍ରୁ ସୈନ୍ୟ ମରିଗଲେ ଏବଂ ବାକି ସୈନ୍ୟ ସବୁ ଯୁଦ୍ଧଭୂମି ଛାଡ଼ି ଦୌଡ଼ି ପଳାଇଗଲେ। ମାହୁନ୍ତ ମହେଶ ଶତ୍ରୁ ରାଜ୍ୟର ରାଜା ଉପରକୁ ବର୍ଚ୍ଛାରେ ଆକ୍ରମଣ କରି ତାଙ୍କୁ ମାରିଦେଲା ଏବଂ ତାଙ୍କ ସହିତ ତାଙ୍କର ଯୁଦ୍ଧ ଶେଷ ହେଇଗଲା। କୁନ୍ତଳ ରାଜ୍ୟର ଲୋକ ଜାଣିପାରିଲେ ଯେ ତାଙ୍କ ରାଜାଙ୍କର ମୃତ୍ୟୁ ହେଇଯାଇଛି ଏବଂ ମହେଶ ଏ ଯୁଦ୍ଧ ଜିତିଛି। ମନ୍ତ୍ରୀମାନେ ରାଜ୍ୟର ନୂଆ ରାଜାଙ୍କର ନିଯୁକ୍ତି କରିବା ପାଇଁ ତୁରନ୍ତ ଚାହିଁଲେ। ରାଜାଙ୍କର କିନ୍ତୁ କେହି ଉତ୍ତରାଧିକାରୀ ନଥିଲେ। ତେଣୁ ରାଜ ଦରବାରରେ ସିଂହାସନରେ କିଏ ବସିବ ସେ ନେଇ ବହୁତ ଚିନ୍ତା ହେଉଥିଲା। ଏହାପରେ ମନ୍ତ୍ରୀ ରାଜ ପୁରୋହିତକୁ ରାଜସଭାକୁ ଡକାଇ ପଠାଇଲେ ଏବଂ ତାଙ୍କୁ ପଚାରିଲେ, ବର୍ତ୍ତମାନ କ'ଣ କରାଯିବା ଉଚିତ? ମନ୍ତ୍ରୀଙ୍କଠୁ ଏହିଭଳି ଚିନ୍ତାର କଥା ଶୁଣି ରାଜପୁରୋହିତ ଉତ୍ତର ଦେଲେ, ଯେହେତୁ ରାଜା ତାଙ୍କ ବସ୍ତ୍ର ମହେଶକୁ ଦେଇଛନ୍ତି, ଏହାର ଅର୍ଥ ଯେ ରାଜା ମହେଶକୁ ନୂଆ ରାଜା ବନେଇବା ପାଇଁ ଚାହୁଁଥିଲେ। ତେଣୁ ଏବେଠୁ କୁନ୍ତଳର ନୂଆ ରାଜା ମହେଶ ହିଁ ହେବ। ତେଣୁ ଆମ ସମସ୍ତଙ୍କୁ ତାକୁ ରାଜା ଭାବେ ଗ୍ରହଣ କରିବାକୁ ପଡ଼ିବ। ପରେ ସବୁ ସଭା ସଦସ୍ୟ ତାଙ୍କୁ କହିଲେ, ଆପଣ ଠିକ୍ କହୁଛନ୍ତି। ଆମେ ମହେଶର ସହାୟତା ଯୋଗୁଁ ଶତ୍ରୁ ସୈନ୍ୟଙ୍କୁ ପରାଜିତ କରିପାରିଛୁ। ଏହା ଆମ ସମସ୍ତଙ୍କ ପାଇଁ ତଥା ସାରା ଦେଶ ପାଇଁ ବହୁତ ଖୁସିର କଥା। ଆମେ ସମସ୍ତେ ଆପଣଙ୍କ ସହ ଏକମତ।
ସମସ୍ତ ସଭା ସଦସ୍ୟ ଜନତା ଏବଂ ମନ୍ତ୍ରୀ ସେଥିରେ ଏକମତ ହୋଇ ତାଳି ବଜାଇଲେ। ଏଭଳି ଭାବେ ମହେଶ କୁନ୍ତଳ ରାଜ୍ୟର ରାଜା ହେଇଗଲା। ମହେଶ ସନ୍ଥ ପୁରୁଷଙ୍କର ଭବିଷ୍ୟବାଣୀ ଏବଂ ମନ୍ତ୍ରବଳକୁ ବହୁତ ଧନ୍ୟବାଦ ଦେଉଥିଲା। ମହେଶ ରାଜା ହେଇଯିବା ପରେ ମନେ ମନେ ନିଜକୁ ଅତି ସୌଭାଗ୍ୟବାନ ମନେ କରୁଥିଲା। ସେ ସାରା ରାଜ୍ୟକୁ ବୁଲି ଦେଖିଲା ଏବଂ ସାଧୁଙ୍କର ବାଣୀ ସତ ହେଇଥିବାରୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିଲା। ଏହାପରେ ସେ ଯାଇ ତା ସ୍ତ୍ରୀକୁ ଭେଟିଲା। ତୁମେ ରାଜା ହେଇଯାଇଛ ଆଉ ମୁଁ ରାଣୀ ହେଇଯାଇଛି। ଏହା କହି ସେ ବହୁତ ଖୁସି ହେଲା। ପରେ ମହେଶ କୁନ୍ତଳ ରାଜ୍ୟକୁ ସୁଶାସନ ଦେଇ ନାମ ଏବଂ ଖ୍ୟାତି କମାଇଲା। ଘୁମୁସର ଗାଁରେ ସବୁ କୃଷକମାନେ ମଇଁଷି ପାଳି ଦୁଗ୍ଧ ବ୍ୟବସାୟ କରନ୍ତି। କ୍ରମଶଃ ଗାଁ ଲୋକମାନେ ଟଙ୍କା ପାଇଁ ଧୀରେ ଧୀରେ ଭାରି ଲୋଭୀ ହେଇଗଲେ। ସେମାନେ ମଇଁଷିଠୁ ଅଧିକା ଦୁଗ୍ଧ ପାଇବା ପାଇଁ ବିଭିନ୍ନ ପ୍ରକାର ବିପଦଜନକ ଔଷଧ ସବୁ ଦେବା ଆରମ୍ଭ କରିଦେଲେ। ଏପରିକି ମଇଁଷିମାନଙ୍କ ପିଲାଙ୍କ ପାଇଁ ମଧ୍ୟ ଦୁଗ୍ଧ ଛାଡ଼ୁନଥିଲେ। ଏହି ପ୍ରକାରର ଔଷଧ ପ୍ରୟୋଗ କରିବା ଦ୍ୱାରା ମଇଁଷିମାନେ ଦୁଗ୍ଧ ଅଧିକ ଦେଉଥିଲେ, କିନ୍ତୁ ଶୀଘ୍ର ବୁଢ଼ୀ ଓ ରୋଗିଣା ହେଇଯାଉଥିଲେ। କେତୋଟି ମଇଁଷି ସେମାନଙ୍କର ଅପ୍ରାକୃତିକ ବ୍ୟବହାର ମଧ୍ୟ ଦେଖାଇ ଦେବା ଆରମ୍ଭ କଲେ। ଦୁଗ୍ଧ କିଣିବା ଲୋକମାନେ ମଇଁଷିମାନଙ୍କୁ ପାଗଳ ଭାବି ଗାଁର କୃଷକମାନେ ସେମାନଙ୍କୁ ବାହାରେ ବିକି ଦେଉଥିଲେ। ସୌମ୍ୟ ଏବଂ ତା ସ୍ତ୍ରୀ ମଧ୍ୟ ସେହି ଗାଁରେ ରହୁଥିଲେ। ସେମାନେ ମଇଁଷିଠୁ ଅଧିକା ଦୁଗ୍ଧ ପାଇବା ପାଇଁ ମାରାତ୍ମକ ଔଷଧର ପ୍ରୟୋଗ ମଧ୍ୟ କରୁଥିଲେ। ଏପରିକି ମଇଁଷି ପିଲା ପାଇଁ ମଧ୍ୟ ଦୁଗ୍ଧ ଛାଡ଼ୁନଥିଲେ। ସୌମ୍ୟ ବହୁତ ଲୋଭୀ ହେଇଯାଇଥିଲା। ମଇଁଷି ଉପରେ ବିଭିନ୍ନ ପ୍ରକାରର ଔଷଧ ପ୍ରୟୋଗ କରୁଥିଲା। ଏହାଦ୍ୱାରା ଦିନେ ତା ମଇଁଷି ପାଗଳ ହେଇଗଲା। କିଛି ଦିନ ପରେ ମଇଁଷିର ପାଗଳାମି ଦେଖି ସୌମ୍ୟ ମଇଁଷିଟିକୁ କସାଇଖାନାରେ ବିକିଦେବା ପାଇଁ ଭାବି ମଇଁଷିମାନଙ୍କୁ ନେବା ବେଳେ ତା ଛୁଆଟି କାନ୍ଦି ଉଠିଲା। ସେ ବିକଳ ହେଇ ତା ମାଆକୁ ଚାହିଁ ରହିଥାଏ। ମଇଁଷିଟିକୁ କସାଇଖାନା ନେବା ବାଟରେ ଗୋଟିଏ ଜଙ୍ଗଲ ପଡ଼େ ଏବଂ ସେ ଜଙ୍ଗଲରେ ରହୁଥିବା ଗୋଟିଏ ଭୂତ ମଇଁଷିଟିକୁ ଦେଖିଲା ଏବଂ ଭାବିଲା, ମୁଁ ଯଦି ମଇଁଷି ଭିତରେ ପଶିଯିବି ମତେ କେହି ଦେଖିପାରିବେ ନାହିଁ। ଭୂତଟି ଡେଇଁ ପଡ଼ି ମଇଁଷି ଦେହରେ ପଶିଗଲା। ଯେମିତି ଭୂତ ମଇଁଷି ଦେହରେ ପଶିଛି, ମଇଁଷିଟି ତା ଶିଙ୍ଘରେ ତାକୁ ଉଠାଇ ଫୋପାଡ଼ି ଦେଇ ଘରକୁ ଦୌଡ଼ିଲା। ଘରେ ପହଞ୍ଚି ମଇଁଷିଟି ପ୍ରଥମେ ତା ଛୁଆକୁ ଦୁଗ୍ଧ ପିଆଇଲା। ତୁ ଖସି ମୋ ପାଖରୁ ଫିଟି ପଳାଇ ଆସିଲୁ, ମୁଁ ତୋତେ ଜୀବନରେ ଆଜି ମାରିଦେବି। ଏହା କହି ସୌମ୍ୟ ଗୋଟିଏ ବଡ଼ ବାଡ଼ି ନେଇ ମଇଁଷିଟିକୁ ପିଟିବା ଆରମ୍ଭ କଲା। ମଇଁଷି ମଧ୍ୟ ତାକୁ ଶିଙ୍ଘରେ ଉଠାଇ ଫୋପାଡ଼ି ଦେଇ କହିଲା, ତୁ ଯଦି ମତେ କି ମୋ ଛୁଆକୁ କିଛି ବି କରିବୁ ତତେ ବି ଜୀବନରେ ମାରିଦେବି। ଏହା ଶୁଣି ସୌମ୍ୟ ଡରିଗଲା ଏବଂ ଭୟରେ ଥରିବାକୁ ଲାଗିଲା। ତା ପରଠାରୁ ମଇଁଷିଟି ଗାଁରେ ବୁଲି ବୁଲି ଯିଏ ବି ମଇଁଷି ଉପରେ ଅତ୍ୟାଚାର କରୁଥିଲା ତାକୁ ମାରି ଗୋଡ଼ାଇଲା। ପରେ ଲୋକମାନେ ମଇଁଷି ଛୁଆକୁ ଯଥେଷ୍ଟ ଦୁଗ୍ଧ ପିଇବା ପାଇଁ ଛାଡ଼ି ଦେଉଥିଲେ। ଏହା ଦେଖି ଯଦି କୌଣସି ଲୋକ ସେଇ ମଇଁଷିଟିକୁ ପଚାରୁଥିଲା, ତୁ କାହାର ମଇଁଷି କିରେ? ସବୁ ମଇଁଷିକୁ କାହିଁକି ହଇରାଣ କରୁଛୁ? ତୁରନ୍ତ ମଇଁଷିଟି ସିଂହ ଦେଖାଇ ତାଙ୍କୁ ମାରିବାକୁ ଗୋଡ଼ାଏ। ତା ପରଦିନ ଗାଁର ଲୋକମାନେ ସୌମ୍ୟ ଘରକୁ ଯାଇ ତାକୁ କହିଲେ, ସୌମ୍ୟ, ତୁ ଜାଣିଛୁ ତୋ ମଇଁଷି କ'ଣ କରୁଛି? ଆମର ସବୁ ମଇଁଷିମାନଙ୍କୁ ହଇରାଣ କରୁଛି। ଏପରି ଭାବେ ମଇଁଷି ଯାହା ସବୁ କରିଥିଲା ତାହା ଗାଁ ଲୋକମାନେ କହିଲେ। ସୌମ୍ୟ ଏବଂ ତା ସ୍ତ୍ରୀ ଡରି ଯାଇ ସେମାନଙ୍କ କଥା ଶୁଣୁଥିଲେ। ଏହି ସମୟରେ ଭୂତ ଯିଏକି ମଇଁଷି ଭିତରେ ଥିଲା ସେଠିକୁ ପହଞ୍ଚି କହିଲା, ଯଦି ଆଜିଠାରୁ ତୁମେ କେହି ବି ମଇଁଷିଠୁ ଅଧିକା ଦୁଗ୍ଧ ପାଇବା ପାଇଁ ମାରାତ୍ମକ ଔଷଧ ଦେବ, ମୁଁ ସମସ୍ତଙ୍କୁ ମାରିଦେବି। ତୁମେମାନେ ମଇଁଷିର ଛୁଆ ଦୁଗ୍ଧ ପିଇବା ପରେ ଯାହା ଦୁଗ୍ଧ ମିଳିବ ତାକୁ ନେଇ ବଜାରରେ ବିକ୍ରି କରିବ। ଯଦି ଅଧିକ ଦୁଗ୍ଧ ପାଇବା ପାଇଁ କିମ୍ବା ମଇଁଷିକୁ କସାଇ ପାଖରେ ବିକିବା ପାଇଁ ଚେଷ୍ଟା କରିବ, ମୁଁ ତୁମମାନଙ୍କୁ ଜୀବନରେ ମାରିଦେବି। ଏକଥା ମନେ ରଖି କାମ କର। ଗାଁ ଲୋକମାନେ ମଇଁଷି ଦେହରେ ଭୂତ ପଶିଛି ଜାଣିପାରି ଅବାକ୍ ହେଇଗଲେ ଏବଂ ମାରିବା କଥା ଶୁଣି ଭୟରେ ଥରିବାକୁ ଲାଗିଲେ। ଆମେ ଆମର ଭୁଲ ବୁଝିପାରିଛୁ, ଆମକୁ କ୍ଷମା କରିଦେ। ଆମେ ଆମର ଲୋଭ ଛାଡ଼ିଦେବୁ। କୌଣସି ମଇଁଷିକୁ କସାଇ ପାଖରେ ନେଇ ବିକିବୁ ନାହିଁ। ଭୂତଟି ମଇଁଷି ଦେହରୁ ବାହାରି ଆସିଲା। ଯଦି କୌଣସି ଲୋକ ଏହାପରେ ମଇଁଷିମାନଙ୍କ ଉପରେ ଅତ୍ୟାଚାର କରିବ, ତେବେ ମୁଁ ତାକୁ ମାରିଦେବି। ଏହା କହି ଭୂତଟି ଜଙ୍ଗଲକୁ ଚାଲିଗଲା। ତା ପରଠାରୁ ଗାଁର ସବୁ ମଇଁଷି ଭଲରେ ରହିଲେ। ସେମାନେ ନିଜ ଛୁଆକୁ ପ୍ରଥମେ ଦୁଗ୍ଧ ପିଆଇବା ପରେ ହିଁ କୃଷକମାନଙ୍କୁ ବିକିବା ପାଇଁ ଦୁଗ୍ଧ ଦେଲେ। ତା ଦ୍ୱାରା ସମସ୍ତଙ୍କୁ ଭଲ ଦୁଗ୍ଧ ମିଳିଲା।
Please watch and subscribe to our channel and don't forget to tap the bell icon. Thank you.